କହୁଛନ୍ତି ନୋଟ୍ ଲେଖିବା ପାଇଁ, ମୋ କତିରେ ନୋଟ୍ ନାହିଁ। ଭାଇ, ଆଗକୁ ଏକ୍ଜାମ ଆଇଲାଣି, ମୋ କତିରେ ବି ଟେଷ୍ଟ ପେପରଟା ନାହିଁ। ତୁ ଜମା ବ୍ୟସ୍ତ ହନା। ମୁଁ ସେ ପଣ୍ଡା ବାବୁ ଘରୁ କାମ କରତେ ଯାଇଥିଲି, ସେ ପଇସା ଦେଲେ ମୁଁ ତ ସବୁ କିଣେଇ ଦେବି। ଭାଇ, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି ଭାଇ। ସେ ଭଗବାନଙ୍କୁ କୋଟି କୋଟି ପ୍ରଣାମ, ଏତେ ଦିନ ପରେ ଆମ ଦୁଃଖ ଶୁଣିଲେ। ଭାଇ, କାଲି ମୋର ଜଏନିଂ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ବ୍ୟାଗ ଗୁଡା ଟିକେ ପ୍ୟାକ୍ କରିଦେବି। ହଁ, ଗଲୁ ଗଲୁ, ବ୍ୟାଗ ପ୍ୟାକ୍ କରିଦେବୁ, ଯା ଯା। ଭାଇ, ଭାଇ, କୁଆଡେ ଗଲୁ? ଦେଖିବୁ, ଆସିଲୁ, ମୁଁ କାହାକୁ ନେଇକି ଆଇଛି। ଆରେ ଆରେ, ତୁ କେତେବେଳେ ଆସିଲୁ? ଆଉ ଏ ଝିଅ କିଏ? ଭାଇ, ଅଗ୍ନିକି ସାକ୍ଷୀ ରଖି ମୁଁ ୟାଙ୍କୁ ବାହା ହେଇଛି। ଏ ଧର୍ମ ପତ୍ନୀ ମୋର। ହଁ, କୋଟି ଆଶୀର୍ବାଦ। ଆସ ଆସ, ଘରକୁ ପଳେଇ ଆସ। ଆରେ ସ୍ୱାଧୀନ, କୁଆଡେ ଗଲୁ? ଆରେ, କିଛି ପଇସା ଦେଲୁନି। ଘରେ ସଉଦା ପତ୍ର ଥିଲାନି, ଟିକେ ନେଇ ଆସିଥାନ୍ତି। ହଇଏ, ଏଇଠିକି ଶୁଣିଲ, ଭାଇ ତ ଭେଣ୍ଡିଆ ଟୁକାଟେ, ଘରେ ବସି ଖାଉଛନ୍ତି। ତମେ କାହିଁ ସବୁବେଳେ ତାଙ୍କୁ ପଇସା ଦବ? ଆରେ ସ୍ୱାଧୀନ, କଣ କହୁଥିଲି କହିଲୁ? ଆଜି ବୁଧବାରଟା, ଢେର ଦିନ ହେଲା ଭାକୁଡ ମାଛ ଟିକେ ଖାଇନାହାନ୍ତି। ଟିକେ ଆଣିଥିଲେ ଖାଇଥାନ୍ତେ। ହଇଏ, ଶୁଣୁଛ? ଏଇଠିକି ଶୁଣିଲ, ଘରେ ବସିକି ଖାଲି ଗାମ୍ଫିବେ। ସାନ ଭାଇଟା ଖଟିକି ଆଣି ଦଉଛି, ଖାଲି ବସିକି ଖାଇବେ। ଖରାପ ଲାଗୁନି କେମିତି କେଜାଣି, ସାନ ଭାଇଟା ପଇସାର ବସିକି ଖାଉଛନ୍ତି। ଆରେ ସ୍ୱାଧୀନ, କାଲି ବାପା ମାଙ୍କ ବର୍ଷିକିଆ। ଘରେ ତ ପିଣ୍ଡ ପକେଇବା ପାଇଁ କିଛି ନାହିଁ। ଆଉ କିଛି ମାର୍କେଟ ଯାଇକି ନେଇ ଆସିଲୁନି, ପିଣ୍ଡ ଟିକେ ପକେଇଥାନ୍ତେ। ବାପା ମା ତ ମରିକି 5 ବର୍ଷ ହେଲାଣି। ମୁଁ ସେ ପିଣ୍ଡ ପିଣ୍ଡ ଦେଇପାରିବିନି। ସବୁ କହିଲୁ, ମୁଁ ସହିଗଲି, ହେଲେ ବାପା ମା ନାଁରେ କେବେ ନୁହଁ। ତତେ ବଡ କରିବା ପାଇଁ ମୁଁ କେତେ କଣ କଲି। ବାପା ମା ଗଲା ପରେ ତୋ ପାଇଁ କେତେ କଣ କରି ମୁଁ ତତେ ଏତେ ବଡ କଲି, ହେଲେ ସ୍ତ୍ରୀ ବୁଦ୍ଧିରେ ପଡି ଏ ଦିନ ଦେଖେଇଦେଲୁ। ସ୍ୱାଧୀନ, ତମେ ଡିସାଇଡ କର, ତମ ଭାଇଙ୍କ ସହିତ ରହିବ ନା ମୋ ସହିତ ରହିବ? ଦୟାକରି ଝିଅମାନଙ୍କୁ ଅନୁରୋଧ, ଭାଇ ଭାଇଙ୍କ ଭିତରେ ଅତୁଟ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ।